ପରବର୍ତ୍ତୀ ଖବରକୁ ଆସିବା। ଆଜି ସାର୍ବଜନୀନ ହେବ ବହୁଚର୍ଚ୍ଚିତ ବ୍ରହ୍ମ ବିଭ୍ରାଟ ରିପୋର୍ଟ। ଅପରାହ୍ନ 5ଟାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା ସାମ୍ବାଦିକ ସମ୍ମିଳନୀ କରି ଏହାର ଗୁମର ଖୋଲିବେ। ଦୁଇ ସେବାୟତ ଗୋଷ୍ଠୀ ମଧ୍ୟରେ ଲଢ଼େଇ ବିଭ୍ରାଟର ପ୍ରମୁଖ କାରଣ ବୋଲି ରିପୋର୍ଟରେ ଉଲ୍ଲେଖ କରିଛନ୍ତି ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହି ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ବି ସୁପାରିଶ କରାଯାଇଛି, ତେଣୁ ଏହାକୁ ନେଇ ଆଶଙ୍କାରେ ସେବାୟତ ଛାନିଆ ବିଭ୍ରାଟକାରୀ। କେଉଁ କାରଣରୁ ଶ୍ରୀଜୀଉଙ୍କ ଘଟ ପରିବର୍ତ୍ତନରେ ହେଲା ବିଭ୍ରାଟ? ନିର୍ଦ୍ଦିଷ୍ଟ ସେବାୟତ ଗୋଷ୍ଠୀ ଏଥିପାଇଁ ଦାୟୀ କି? ମନ୍ଦିର ଭିତରେ ସେବାୟତ ଗୋଷ୍ଠୀ ପରସ୍ପର ଭିତରେ ବିଶୃଙ୍ଖଳା ଏବଂ ବିବାଦ ସୃଷ୍ଟି କରିଥିଲେ କି? ବହୁଚର୍ଚ୍ଚିତ 2015 ନବକଳେବର ବ୍ରହ୍ମ ବିଭ୍ରାଟ ରିପୋର୍ଟରେ ଏସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ସେତେବେଳର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର। ପ୍ରାୟ 100 ପୃଷ୍ଠା ବିଶିଷ୍ଟ ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି ବିଭ୍ରାଟ ପଛରେ ସେବାୟତ ହିଁ ଦାୟୀ। ଶ୍ରୀମନ୍ଦିରର ଚାରିଦ୍ୱାର ବନ୍ଦ ଥିଲା, କେବଳ ଦୈତା ଏବଂ ପତି ମହାପାତ୍ର ମନ୍ଦିର ଭିତରେ ଉପସ୍ଥିତ ଥିଲେ। ବ୍ରହ୍ମ ଦର୍ଶନ ନେଇ କିଛି ସେବାୟତ ଜିତ୍ ଧରିବାରୁ ବିଭ୍ରାଟ ଦେଖାଦେଇଥିବା ରିପୋର୍ଟରେ କୁହାଯାଇଛି। ଦୋଷୀ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ମଧ୍ୟ କରାଯାଇଛି ରିପୋର୍ଟରେ। 28 ଜଣ ସେବାୟତଙ୍କ ବୟାନ ସହ ବ୍ରହ୍ମ ପରିବର୍ତ୍ତନ ବେଳେ ଉପସ୍ଥିତ ସେବାୟତଙ୍କ ମତକୁ ମଧ୍ୟ ରିପୋର୍ଟରେ ଦର୍ଶାଯାଇଛି। ଛୋଟ ଇନ୍ସିଡେଣ୍ଟ ହୋଇଥିଲା, ତାଙ୍କ ଭିତରେ କନଫ୍ଲିକ୍ଟ ହୋଇଥିଲା, କିଛି ସମୟ ଡିଲେ ହୋଇଥିଲା ଏବଂ ସେଥିପାଇଁ 2 ଜଣ ଏଗେନଷ୍ଟ ଆକ୍ସନ ନିଆହୋଇଥିଲା। ସେସବୁ ଡିଟେଲ ଦିଆହେଇଛି, କିଛିଟା ରେକମେଣ୍ଡେସନ ମଧ୍ୟ ଦିଆହେଇଛି, ସେଟାକୁ ଟେମ୍ପଲ ଆଡମିନିଷ୍ଟ୍ରେସନ ଡିଟେଲ ଡିସ୍କସନ କଲା ପରେ ସେମାନେ ଫଲୋଅପ୍ ଆକ୍ସନ ନେବେ। 2015 ବ୍ରହ୍ମ ବିଭ୍ରାଟ ପରେ ପ୍ରାଥମିକ ତଦନ୍ତ କରି ଦୈତାପତି କାଶୀନାଥ ଦାସ ମହାପାତ୍ର ଏବଂ ଜୟକୃଷ୍ଣ ଦାସ ମହାପାତ୍ରଙ୍କୁ ଶ୍ରୀଜୀଉଙ୍କ ସେବାରୁ ନିଲମ୍ବନ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ଏବେ ଚୂଡ଼ାନ୍ତ ରିପୋର୍ଟରେ ମଧ୍ୟ ଏମାନଙ୍କ ସହିତ ଅନେକ ଲୋକଙ୍କ ନାଁ ଉଲ୍ଲେଖ ରହିଛି। ଦୋଷୀଙ୍କୁ ଦଣ୍ଡିତ କରାଯାଉ ବୋଲି କହିଛନ୍ତି କାଶୀନାଥ। ସେପଟେ ରିପୋର୍ଟ ସାର୍ବଜନୀନ କରିବାକୁ ଦାବି କରିଛି ଜଗନ୍ନାଥ ସେନା। ପୁନର୍ବିଚାର କରାଯାଇ ଦୋଷୀକୁ ଦଣ୍ଡ ଦିଆଯାଉ। ଶୁଣି ଖୁସି ହେଲୁ ଯେ ଦୀର୍ଘ ଦିନ ପରେ ଏଇଟା ଆସିଛି। ମହାପ୍ରଭୁଙ୍କର କୌଣସି ଘଟଣା ବାବଦରେ ଜାଣିବାର ସମ୍ପୂର୍ଣ୍ଣ ଅଧିକାର ରହିଛି, ତେଣୁକରି ଆମେ ବିନମ୍ର ପ୍ରାର୍ଥନା କରୁଛୁ ତୁରନ୍ତ ସାର୍ବଜନୀନ କରାଯାଉ। ଜଣେ 2 ଜଣ ନିରୀହ ସେବାୟତଙ୍କ ମୁଣ୍ଡରେ ବଳି ପକାଇକରି ଖସିଯିବାର ପ୍ରୟାସ ନ କରାଯାଉ। ବ୍ରହ୍ମ ବିଭ୍ରାଟ ଘଟଣା ଲକ୍ଷାଧିକ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଥିଲା। ପୁରୀ ସମେତ ସାରା ଓଡ଼ିଶା ବନ୍ଦ ଡାକରା ଦେଇଥିଲା କଂଗ୍ରେସ। ବିଜେପି ମଧ୍ୟ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରା ଆରମ୍ଭ କରିଥିଲା। ପୁରୀରୁ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ଥବିର ସାମଲ, ଇଟିଭି ନ୍ୟୁଜ୍। ତେବେ ସାର୍ବଜନୀନ ହେବ ବହୁଚର୍ଚ୍ଚିତ ବ୍ରହ୍ମ ବିଭ୍ରାଟ ରିପୋର୍ଟ ଏବଂ ଅପରାହ୍ନ 5ଟାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା ସାମ୍ବାଦିକ ସମ୍ମିଳନୀ କରି ଏନେଇକି ଗୁମର ଖୋଲିବେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଶ୍ରୀଜଗନ୍ନାଥ ସେନାର ଆବାହକ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଟିଭି ନ୍ୟୁଜ୍କୁ। ବ୍ରହ୍ମ ବିଭ୍ରାଟ ରିପୋର୍ଟକୁ ଆଜି ସାର୍ବଜନୀନ କରାଯିବାର ଅଛି, କ'ଣ ଲାଗୁଛି? ଏହି ରିପୋର୍ଟ ସାର୍ବଜନୀନ ହେଲା ପରେ ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ବିଭ୍ରାଟକାରୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ସେଇଟା ମୁଁ କହିପାରିବିନି ଆଜ୍ଞା, କାରଣ ସରକାରଙ୍କ ଉପରେ ଡିପେଣ୍ଡ କରୁଛି ସରକାର ତାଙ୍କ ଲୋକମାନଙ୍କୁ କେତେ ସୁରକ୍ଷା ଦେବେ, କେତେ ତାଙ୍କୁ ଆଣିକି ବାହାରେ ଆଣିକି ତାଙ୍କୁ ଦଣ୍ଡ ଦେବେ। କିନ୍ତୁ ଆମର ଏଠି ପ୍ରଶ୍ନ ହଉଛି, ଏଇ ଘଟଣାକୁ ନେଇକିରି ସାରା ଓଡ଼ିଶା ବନ୍ଦ ହେଇଥିଲା, ଏଇ ଘଟଣାକୁ ନେଇକିରି ପୁରୀ ବନ୍ଦ ହେଇଥିଲା, ଏ ଘଟଣା ସାରା ଓଡ଼ିଶାର ଏବଂ ସାରା ଜଗତର ଜଗନ୍ନାଥ ପ୍ରେମୀ ମାନଙ୍କ ମନକୁ କଷ୍ଟ ଦେଇଥିଲା। ମହାପ୍ରଭୁଙ୍କ ସହିତ କୌଣସି ପ୍ରକାର ଅନ୍ୟାୟ ବା ଅଯଥା ବିବାଦ ସୃଷ୍ଟି ହେଲେ ଲୋକମାନଙ୍କୁ କଷ୍ଟ ହୁଏ, କାରଣ ମହାପ୍ରଭୁ ହେଲେ ଆମର ପ୍ରାଣର ଦେବତା, ପ୍ରାଣର କେନ୍ଦ୍ର ଏବଂ ଓଡ଼ିଆ ଜାତିର ଏକମାତ୍ର ପରିଚୟ। ତେଣୁକରି ଯେତେବେଳେ ତାଙ୍କର ଏଇ ଘଟଣା ଘଟିବାର ତାପରେ 3ଟା ରଥଯାତ୍ରା ସରିଗଲାଣି, 15, 16, 17, ତାପରେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସେ ରିପୋର୍ଟ କି ରିପୋର୍ଟ ସିଏ ଏବଂ କଣ ସେଥିରେ ଅଛି ଯେ ଆଜିକି 3 ବର୍ଷ ହେଇଗଲାଣି, ନବକଳେବର କମ୍ପ୍ଲିଟ ହେଇଗଲାଣି, ତା ସତ୍ୟ ସେ ରିପୋର୍ଟ ଲୋକଙ୍କ ସାମ୍ନାକୁ ଆସିଲା ନାହିଁ। ଏଇଟା ସରକାରଙ୍କର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଏଇଟା ଆମମାନଙ୍କର ସମସ୍ତଙ୍କର ହୃଦୟର ପ୍ରାଣର କେନ୍ଦ୍ର, ତେଣୁକରି ଏଇ ରିପୋର୍ଟକୁ ଏତେ ଦିନ ପର୍ଯ୍ୟନ୍ତ କାହିଁ ଚାପିକି ରଖାହେଇଥିଲା? ଏବଂ ଆମକୁ ଲାଗୁଛି ଏମାନେ କିଛି ନିରୀହ ସେବକଙ୍କୁ କେବଳ ଦୋଷ ଦେଇଦେଇକି ନଦୀ ଦେଇକି ବର୍ତ୍ତମାନ ଯାହା ରିପୋର୍ଟ କଥା କୁହାଯାଉଛି ଯେ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ଥିଲେ ସେ ରିପୋର୍ଟରେ ଉଲ୍ଲେଖ କରୁଛନ୍ତି କି ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଯେଉଁ ଲଢ଼େଇ ହୋଇଥିଲା ତାହା ଥିଲା ବିଭ୍ରାଟର ମୁଖ୍ୟ କାରଣ ବୋଲି। ତ ଆପଣଙ୍କୁ ଲାଗୁଛି କି ସେମିତି ନିର୍ଦ୍ଦିଷ୍ଟ 2ଟି ସେବାୟତ ପକ୍ଷର ଗୋଷ୍ଠୀର ଏହି ଗନ୍ଦଳଟି କାରଣ ହୋଇଥାଇପାରେ, ନା ପ୍ରଶାସନିକ ସ୍ତରରେ କିଛି ଲାକୁନା ରହୁଛି? ଦେଖନ୍ତୁ, ଏଇଟା ଗୋଟେ ଅତି ସ୍ପର୍ଶକାତର କଥା,
ହଠାତ୍ କିରି ଗୋଟେ କଥା ଆମେ କହିଦେଲା ପୂର୍ବରୁ ଦଶଥର ଚିନ୍ତା କରିବା ଉଚିତ ଯେ ପ୍ରକୃତରେ ଏଇଟା କଣ ପାଇଁ ମାନେ ଏଇଟା ବିଳମ୍ବ ହେଇଛି। ଯେତେବେଳେ ଆସେମ୍ବଲିରେ ଆପଣ ଦେଖନ୍ତୁ ସରକାର ବିଧାନସଭାରେ କହିଲେ ଯେ ବ୍ରହ୍ମ ବିଭ୍ରାଟ ହେଇନାହିଁ, ସବୁ ସୁରୁଖୁରୁରେ ହେଇଛି। ସରକାର ଯେତେବେଳେ ବିଧାନସଭାରେ ଏକଥା କହିଛନ୍ତି, ପୁଣି ବିଭ୍ରାଟ ରିପୋର୍ଟ କିଭଳି ଭାବରେ ତିଆରି ହେଲା? ଆପଣ ଦେଖନ୍ତୁ ଆସେମ୍ବଲିର ପ୍ରୋସିଡିଂ ନମ୍ବର 1526 ଯୋଉଥିରେ କ୍ଲିୟର ଲେଖା ହେଇଛି ଯେ ଉପସ୍ଥାପନ ହେଲା ଯେ ନାହିଁ ବ୍ରହ୍ମର ବିଭ୍ରାଟ କିଛି ହେଇନାହିଁ। କିନ୍ତୁ ଲୋକମାନେ ଜାଣିଛନ୍ତି ଯେ ବର୍ତ୍ତମାନ ବିଳମ୍ବ ହେଇଛି ଏବଂ କଣ ପାଇଁ ବିଳମ୍ବ ହେଲା ତାହାର ଯେତେବେଳେ ଖୋଜାଗଲା, ସମସ୍ତେ ଦେଖିଲେ ଯେ ପ୍ରଶାସନିକ ସ୍ତରର କୌଣସି ବଡ ଅଧିକାରୀ ସେ ସମୟରେ ମନ୍ଦିରରେ ଉପସ୍ଥିତ ନଥିଲେ, ଘରର ମୁରବୀ ସେମାନେ। ସେମାନେ ଯଦି ଉପସ୍ଥିତ ନ ରହିବେ, ମିରିଗ ବାଘ ନଥିଲେ ଯେମିତି ମିରିଗ ନାଟ, ଏମାନେ ତାଙ୍କର ଢିଲା କରିଦେବେ ସବୁ ଜିନିଷ। ତେଣୁକରି ଏଇ ଯୋଉ ଜିନିଷଟା ଘଟିଲା ଏ ସମସ୍ତଙ୍କ ମନକୁ କଷ୍ଟ ହେଇଛି। ଏଥିରେ ଯିଏ ଦୋଷୀ, ଯିଏ ବଡ ବଡ କଥା କହୁଥିଲେ ସବୁ ଆମେ କରୁଛୁ, ସବୁ ମୁଁ କରୁଛି ଏବଂ ସବୁ ଆମେ କରିକିରି ବର୍ତ୍ତମାନ ବ୍ରହ୍ମ କେବଳ ବ୍ରହ୍ମ ପରିବର୍ତ୍ତନ ନବକଳର ଏଇଟା ମୋ ତତ୍ତ୍ୱବୋଧନ୍ତ ରହୁଛି ବା ଆମ ତତ୍ତ୍ୱବୋଧ ରହୁଛି, ଯଦି ପ୍ରଶଂସାଟା ତାଙ୍କର ନିନ୍ଦାଟା ମଧ୍ୟ ସିଏ ନବା ଉଚିତ ଯେ ମୋ ଯୋଗୁଁ ଭୁଲ ହେଇଛି। ଯେଉଁମାନେ ବଡ ବଡ କଥା କହୁଥିଲେ, ବଡ ମୁଣ୍ଡି ସାଜିଥିଲେ, ବଡ ବଡ ସାଜିଥିଲେ, ବ୍ରହ୍ମ ବିଭ୍ରାଟ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା ସେତେବେଳେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ରହୁଛି, ସାର୍ବଜନୀନ ହେଲା ପରେ ସେହି ଦୋଷୀ ଏବଂ ଅଭିଯୁକ୍ତ ମାନେ ଯେଉଁମାନେ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ଆଲୋଚନାରେ ଭାଗ ନେଇଥିବାରୁ। ଆଜିଠୁ ଆରମ୍ଭ ହେଉଛି ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ। ପ୍ରଥମ ଦିନରେ ପଦାଧିକାରୀମାନଙ୍କର ବୈଠକ ଅନୁଷ୍ଠିତ ହେବ। ଏଥିରେ ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟ ପ୍ରଭାରୀ ଅରୁଣ ସିଂ ଏବଂ ସଭାପତି ବସନ୍ତ ପଣ୍ଡା ଯୋଗଦେବେ। ବୈଠକରେ ସମସ୍ତ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସମେତ 40 ଜଣ ଯୋଗଦେବେ, ଯେଉଁଠି ଦଳର ଆଗାମୀ ରଣନୀତି ନେଇ ଆଲୋଚନା ହେବ। ସେହିପରି ଆସନ୍ତା ସେପ୍ଟେମ୍ବର 6 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଭୁବନେଶ୍ୱରରେ 3 ଦିନ ରହି 36,000 ବୁଥର ସଂଗଠନ ଉପରେ ରଣନୀତି ପ୍ରସ୍ତୁତ କରିବେ। ବିଜେପି ପରାଜିତ ହୋଇଥିବା ଲୋକସଭା ଆସନ ଉପରେ ଏଥର ଫୋକସ୍ ଦେଇଛି। ଏଥିପାଇଁ ସାରା ଦେଶରେ 25 ଜଣ ନେତାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଓଡ଼ିଶା ଦାୟିତ୍ୱରେ ବରିଷ୍ଠ ନେତା ପ୍ରକାଶ ଜାଭଡେକର, ଅନିଲ ଜୈନ ଏବଂ ଅରୁଣ ସିଂଙ୍କ ପରି ନେତାଙ୍କୁ ଦାୟିତ୍ୱ ଦିଆଯାଇଥିବା ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶିବାନନ୍ଦ ଦାସଙ୍କ ପାଖକୁ। ଶିବାନନ୍ଦ, ବର୍ତ୍ତମାନ ପଦାଧିକାରୀମାନଙ୍କର ବୈଠକ ଅନୁଷ୍ଠିତ ହେବ, ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ ମଧ୍ୟ ଆୟୋଜନ ହେବାର ଅଛି, କ'ଣ ଲାଗୁଛି? ଆଗକୁ ଅମିତ ଶାହାଙ୍କର ଗସ୍ତ ମଧ୍ୟ ଅଛି। ବିଜେପି ବର୍ତ୍ତମାନ 2019 ନିର୍ବାଚନକୁ ଆଖି ଆଗରେ ରଖି ଏବଂ ବିଜେଡିକୁ ସିଧାସଳଖ ମାତ୍ ଦେବା ପାଇଁ ପୂରାପୂରି ରଣାଙ୍ଗନକୁ ବର୍ତ୍ତମାନ ଓହ୍ଲାଇ ସାରିଲାଣି। ନିଶ୍ଚିନ୍ତ ଭାବେ ବନ୍ଦିତା, ଦେଖନ୍ତୁ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହେଁ, ଆଜିଠାରୁ ଯେଉଁ ବୈଠକ ଅଛି, ଆଜି ଅପରାହ୍ନରେ ପଦାଧିକାରୀ ବୈଠକ ବସିବ ଏବଂ କାଲି ସକାଳୁ କାର୍ଯ୍ୟକାରିଣୀ ବୈଠକ ବସିବ। ତେବେ ଆଜିର ବୈଠକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ 40 ଜଣ କେନ୍ଦ୍ରୀୟ ନେତା ଯିଏ ଅଛନ୍ତି ସେମାନେ ମଧ୍ୟ ଯୋଗଦାନ କରୁଛନ୍ତି, କେନ୍ଦ୍ରୀୟ ନେତାମାନେ ଯୋଗଦାନ କରିବେ। ଯେଉଁଠାରେ ରହିଛନ୍ତି ରାଷ୍ଟ୍ରୀୟ ନେତା ରହିଛନ୍ତି, ପ୍ରଭାରୀ ରହିଛନ୍ତି ଅରୁଣ ସିଂ ରହିଛନ୍ତି, ସୋଦାନ ସିଂ ରହିଛନ୍ତି ଏବଂ 2 କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ଉପସ୍ଥିତ ରହିବେ। 40 ଜଣ ନେତାଙ୍କୁ ନେଇ ଆଜି ବୈଠକ ହେବ। ଆଜିର ବୈଠକ ପରେ ଆସନ୍ତାକାଲି ଯେଉଁ କାର୍ଯ୍ୟକାରିଣୀ ବୈଠକ ବସିବ, ଏଥିରେ ରାଜନୈତିକ ଚିଠା ପ୍ରସ୍ତାବ ଗୃହୀତ ହେବ, ଯେପରି ଭାବେ ଆଗାମୀ ରଣନୀତି ପ୍ରସ୍ତୁତ କରାଯିବ। ବିଶେଷ ଭାବେ ଗୁରୁତ୍ୱ ଦିଆଯିବ ଅମିତ ଶାହାଙ୍କ ଗସ୍ତ, ଯେହେତୁ 6, 7, 8 3 ଦିନ ଧରିକି ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହା। ଅମିତ ଶାହା ଓଡ଼ିଶାରେ ରହିବେ, ଭୁବନେଶ୍ୱରରେ ରହି କାର୍ଯ୍ୟକ୍ରମ କରିବେ, ଯେହେତୁ ଗତ 1-2 ମାସ ତଳେ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିଥିଲେ, ଯେଉଁ ସୂଚନା ଦେଇଥିଲେ କାର୍ଯ୍ୟକର୍ତ୍ତାମାନଙ୍କୁ ମଣ୍ଡଳ ସ୍ତରରୁ କିପରି ଭାବେ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରାଯିବ, ଯେଉଁ ଟ୍ୟାକ୍ସ ଦେଇଥିଲେ ଏହାକୁ ମଧ୍ୟ ଦେଖିବେ ଠିକ୍ ଭାବେ କାମ ହୋଇଛି କି ନାହିଁ। ବିଶେଷ ଭାବେ କହିବାକୁ ଗଲେ 2019 ସାଧାରଣ ନିର୍ବାଚନ ପାଇଁ ବିଜେପି ଏକ ପ୍ରକାର ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛି। ଏଇ ଯେଉଁ ଦୁଇଦିନିଆ କାର୍ଯ୍ୟକାରିଣୀ ବୈଠକ ହେବ, ବିଶେଷ ଭାବେ ଏଥିରେ ଯେଉଁ ରାଜନୈତିକ ଚିଠା ପ୍ରସ୍ତାବ ଗୃହୀତ ହେବ, କିପରି ଭାବେ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରାଯିବ, ଏହା ଉପରେ ଗୁରୁତ୍ୱ ଦିଆଯିବ। ଆଜି ଯେଉଁ ବୈଠକ ହେବ, ଅପରାହ୍ନରେ ବୈଠକ ବସିବ, ରାଜ୍ୟ କାର୍ଯ୍ୟାଳୟରେ ବୈଠକ ବସୁଛି, ଏଥିରେ ଯୋଗଦାନ କରୁଛନ୍ତି 2 କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦାନ କରୁଛନ୍ତି। ଏଥିସହିତ ପ୍ରଭାରୀ ଅଛନ୍ତି ଏବଂ ସଂଗଠନ ମନ୍ତ୍ରୀ ଯିଏ ଅଛନ୍ତି ସୋଦାନ ସିଂ ମଧ୍ୟ ଆସିଛନ୍ତି। ନିଶ୍ଚିତ ଭାବେ ଗୋଟେ କଥା ତିଆରି କରାଯିବ, ଯେଉଁ ରୋଡ଼ମ୍ୟାପ୍ ସେ ଖଣି ଦୁର୍ନୀତି ହେଉ ବା ପାଣି ଦୁର୍ନୀତି ହେଉ, ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ଆଣି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏକ ପ୍ରକାର ଗୋଟେ ଯୁଦ୍ଧ ଦେଇ ଡାକରା ଦେଇଛି ବିଜେପି
सीधासळख भाबे किपरि भाबे बिजेडी सरकार को मुकाबला करिब एथिपय गोटे रणनीति प्रस्तुत करा आजिर बैठक पर आसंता काली जो बैठक हेबो एथिरे 350 जन कार्यकारिणी सदस्य मध्य योगदान करिवे सेमाने एटा होटल म्यारियन ने बैठक अनुष्ठित हेबो एथिरे गोटे रोड मैप प्रस्तुत करा जिवो जेतु सीधासळख कुआ जाय परिबो कि 2018 रे पूरा रोड मैप प्रस्तुत करा जिवो ए बैठक रे एवं दुई दिनिया कार्यकारिणी मध्य प्रस्तुत हेबा को जाउछि समस्त प्रकार रोड मैप गोटे जिंस रहउछि एथरो बीजेपी जो पराजित होइछि जो लोकसभा आसन गुड़ी करे से लोकसभा आसन ऊपर अधिक फोकस देछि निश्चित भाव सारा देशर कथा जितेबाला 120 लोकसभा आसन जोटिकी देशर 120 लोकसभा आसन ने बीजेपी जोटी अल्पके हारी से ही निर्वाचन मंडल को फोकस दि जाए जहाँकि केन्द्रीय नेता 25 जन को गुरुत्व दायित्व दि जाएार जेहेतु 20 लोकसभा आसन में बीजेपी पराजित होता से तीन जन वरिष्ठ नेता दायित्व दि जाए जहाँकि अनिल जैन अच्छा प्रकाश जावेदकर अच्छा प्रभारी निजे अच्छा अरुण सिंह यही दायित्व दि जाए जहाँकि केन्द्रमंत्री धर्मेन्द्र प्रधान गत काली सूचना सीधासख भाव कह गले फोकसटा दिजाई वर्तमान लोकसभा सहित विधानसभा निर्वाचन और आगामी पौर निर्वाचन किपर भाव संगठन को मजबूत कर 2019 सरकार गठन हे तापर गुरुत्व दि जाए सीधासख भाव नवीन सरकार जो 17 वर्षर स्थाणुता अपारगता को प्रसंग करसंग को फोकस करके सरकार विरुद्ध में युद्ध दे डाकरा दे तेणु ये जो दुईदिनिया कार्यकारिणी बैठक होगी आज पदाधिकारी बैठक अच्छी आसंता काली कार्यकारिणी बैठक अच्छी मुख्यतः यही दुईदिन बैठक में गोटे चूड़ा राजनैतिक प्रस्ताव तैयारी जपरी भाव जो आगुरु बीजेपी सूचना देती खणी प्रसंग में जपरी भाव सुप्रीमकोर्टर राय आसवा पर जपरी भाव आंदोलन को खणी जिले में जोरदार करने को सूचना दि जाए जहाँकि केन्दुझर जिलूर प्रथम आंदोलन कराला विशेष भाव कहुपर ए जो कार्यकारिणी बैठक बस राजनैतिक चिठा प्रस्ताव भाव गृहत हो जो आंदोलन रूपरेख जोधर जोदान कर समस्त छामुआ संगठन जो महिला अच्छा दलित सेल अच्छा सब सेल कार्यकर्ता मैंने जोदान करेणु सीधासख भाव कहुपर यह कार्यकारिणी बैठक प्रथम दिन में पदाधिकारी जो बैठक अनुषित होता परवर्त समय बीजेपी दुईदिनिया कार्यकारिणी अच्छी और सीधासख आगामी निर्वाचन में बीजेडी को किपरि मत दि जापर किपर शासक दल को मत दि जापर ता ही निर्वाचन वर्तमान बैठक प्रसंग रही हिसाब से रोडमैप प्रस्तुत कार्यक्रम रही बैठक में बहुत बहुत धन्यवाद शिवानंद सविशेष सूचना।